ସରକାରଙ୍କର 5T HST ଯୋଜନାରେ ଏହା ସେକେଣ୍ଡ ଫେଜ୍ରେ କାର୍ଯ୍ୟ ଆରମ୍ଭ ହୋଇଛି। ମୋଟ 45 ଲକ୍ଷ ଟଙ୍କାରୁ ବନ୍ଦ ବିଡ଼ିଓଙ୍କୁ ଆମର 2 କିସ୍ତିରେ ମୋଟ 38 ଲକ୍ଷ ଟଙ୍କା ଆମେ ଦେଇସାରିଛୁ। 2 ସ୍ମାର୍ଟ କ୍ଲାସରୁମ୍ ୱିଥ୍ ପେନାଲ ବୋର୍ଡ ଇ ଲାଇବ୍ରେରୀ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ବି କିଛିଟା ବାକି ଅଛି। ସାଇନ୍ସ ଲାବୋରେଟୋରୀର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ଆଉ ଟଏଲେଟ୍ କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ ହୋଇନାହିଁ, ପାରିପାର୍ଶ୍ୱିକ ଉନ୍ନତିକରଣ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଆମ ବ୍ଲକର ବିଡ଼ିଓ ଏବଂ ଜୁନିୟର ଇଞ୍ଜିନିୟରଙ୍କ ସହିତ ଆମେ କଥା ହୋଇଛୁ, ଖୁବ୍ ଶୀଘ୍ର ସେମାନେ କଣ୍ଟ୍ରାକ୍ଟରଙ୍କ ସହିତ ପରାମର୍ଶ କରି କାର୍ଯ୍ୟ ସାରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଦ୍ୟାଳୟର ବିଭିନ୍ନ ଅସୁବିଧା ଅଭାବ ଅସୁବିଧା ରହିଛି। ଆମ ବିଦ୍ୟାଳୟଟି କ୍ଲାସ 2 ରେଙ୍କର, ଏହି ପଦବୀ 1/3/2022 ଠାରୁ ଆଜି ପର୍ଯ୍ୟନ୍ତ ଖାଲି ରହିଛି। ବର୍ତ୍ତମାନ ସୁଦ୍ଧା 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ, କୌଣସି ପିଅନ ଏବଂ ନାଇଟ୍ ୱାଚମ୍ୟାନ୍ ନଥିବାରୁ ଡେପୁଟେସନ୍ରେ ଜଣେ ପିଅନ ମହେଶ୍ୱର ଜେନାଙ୍କୁ ଆଣି ସପ୍ତାହରେ 5 ଦିନ ପାଇଁ କାର୍ଯ୍ୟ ତୁଲାଉଛୁ। ପ୍ରାୟ ଶନିବାର ଦିନ କୌଣସି ପିଅନ ନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘଣ୍ଟା ବାଡ଼ଉଛନ୍ତି। ନାଇଟ୍ ୱାଚମ୍ୟାନ୍ ଶ୍ରୀ କୃଷ୍ଣଚରଣ ସାହୁ ମଧ୍ୟ ଡେପୁଟେସନ୍ରେ, ଏମିତି ଜଣେ ଶିକ୍ଷୟିତ୍ରୀ, ଜଣେ କ୍ଲର୍କ, ଜଣେ ପିଅନ ଏବଂ ଜଣେ ୱାଚମ୍ୟାନ୍ ଡେପୁଟେସନ୍ରେ ଆସିଛନ୍ତି। ଆମର ୱାଣ୍ଟିଂ ଯେ ହେଡ଼ମାଷ୍ଟର କ୍ଲାସ୍ 2 ପୋଷ୍ଟ ୱିସ୍ TGT ସାଇନ୍ସ PCM ସେଟା ମଧ୍ୟ ୱାଣ୍ଟିଂ TGT ଆର୍ଟ୍ସ ପୋଷ୍ଟ ଗୋଟିଏ, TM ପୋଷ୍ଟ ଗୋଟିଏ, TI ପୋଷ୍ଟ ଗୋଟିଏ, PN 3। ବିଦ୍ୟାଳୟରେ କୌଣସି ଷ୍ଟାଫ୍ କ୍ୱାର୍ଟର୍ସ ନାହିଁ, ଷ୍ଟାଫ୍ କମନ୍ ରୁମ୍ ନାହିଁ, ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଷଷ୍ଠ ଆଉ ସପ୍ତମ ଶ୍ରେଣୀର ବିଲ୍ଡିଂ ରୁମ୍ ଗୁଡ଼ିକ ଉପରୁ ଛାତ୍ର ମଧ୍ୟ ଖସିଲାଣି। ସରକାରୀ ସ୍ତରରେ ଯଦି ଦୃଷ୍ଟି ଦିଅନ୍ତେ ସେଗୁଡ଼ିକ ମରାମତି କରାଯାଇପାରନ୍ତା। ଆଉ ଶ୍ରେଣୀଗୃହର ମଧ୍ୟ ଅଭାବ ରହିଛି, ଶ୍ରେଣୀରେ ସେକ୍ସନ୍ କରିବାକୁ ଚାହିଁ ମଧ୍ୟ ଆମେ କରିପାରୁ ନାହୁଁ। ମୁଁ ଏହା କହିବି ଯେ ଆମ ବିଦ୍ୟାଳୟରେ ବିଜ୍ଞାନ ଓ ଗଣିତ ଆଉ କଳା ବିଷୟର ଶିକ୍ଷକଙ୍କର ଅଭାବ ଅଛି, ଯାହାଫଳରେ ସେହି ବିଷୟ ସମ୍ବନ୍ଧୀୟ ଆମେ କୌଣସି ବି ଯାହା ରହିଛି ଆମର ପାଠ୍ୟକ୍ରମ ତା ବିଷୟରେ ଆମେ କିଛି କ୍ଲିଅର୍ ହୋଇପାରୁନାହୁଁ, କିଛି ବୁଝିପାରୁନାହୁଁ। ହୁଏତ ଆମ ବିଦ୍ୟାଳୟର ଅନ୍ୟ ଶିକ୍ଷକମାନେ ତାହାକୁ ଆମକୁ ପଢ଼ିକି ବୁଝେଇ ପାରୁଛନ୍ତି, ତଥାପି ସେହି ସମ୍ବନ୍ଧରେ ଆମେ ଅଧିକ ତଥ୍ୟ ପାଇପାରୁନାହୁଁ, ଯାହାଫଳରେ କି ଆମେ ଏହି ନୂତନ ଶିକ୍ଷକକୁ ଆମ ବିଦ୍ୟାଳୟରେ ନିଯୁକ୍ତି କରିବା ପାଇଁ ଆମେ ଆବଶ୍ୟକ କରୁଛୁ। ଆଉ ଆମ ବିଦ୍ୟାଳୟରେ ଶିକ୍ଷକଙ୍କର ଅଭାବ ଥିବାରୁ ଆମେ 2 ବିବାହ କରିପାରୁନାହୁଁ, ଗୋଟିଏ ଶ୍ରେଣୀଗୃହରେ ବସୁଛୁ। ଆଉ ଆମ ବିଦ୍ୟାଳୟରେ ବି ସ୍ମାର୍ଟ କ୍ଲାସରୁମ୍ର ବି ଅଭାବ ଅଛି, ଯେହେତୁ 2 କ୍ଲାସ୍ ହୋଇଛି ତେଣୁ ଗୋଟିଏ କ୍ଲାସ୍ରେ 9 କ୍ଲାସ୍ ଆଉ ଗୋଟିଏ କ୍ଲାସ୍ 10 କ୍ଲାସ୍ ବସୁଛନ୍ତି। 10 କ୍ଲାସ୍ର ପିଲା ସଂଖ୍ୟା ଅଧିକ ଅଛନ୍ତି, ତ କିଛି ପିଲା ଆମ ସ୍ମାର୍ଟ କ୍ଲାସରୁମ୍ରୁ ଶିକ୍ଷା ଲାଭ କରିବାରୁ ବଞ୍ଚିତ ହେଉଛନ୍ତି। ଆମ ଶିକ୍ଷକମାନେ ବି ଚାହୁଁନାହାନ୍ତି ଯେ ତାଙ୍କୁ ସେଥିରୁ ବଞ୍ଚିତ କରିବା ପାଇଁ, ତେଣୁ ଆମେ ଗୋଟିଏ ବିଭାଗରେ ବସି ପାଠ ପଢ଼ୁଛୁ, ଯାହାଫଳରେ ଅସୁବିଧା ଏହା ହେଉଛି ଯେ ଅତ୍ୟଧିକ ତାପମାତ୍ରା ଭିତରେ ବଢ଼ିବା ଫଳରେ କିଛି ପିଲାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଉଛି, ଆଉ କିଛି ପିଲା ମଧ୍ୟ ତାଙ୍କୁ ଅସୁବିଧା ହେଉଛି ସେଇ ରୁମ୍ରେ ବସିକି ପାଠ ପଢ଼ିବା ପାଇଁ। ଆମେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼ୁଅଛୁ। ଆମର ବିଜ୍ଞାନ, ଗଣିତ ଏବଂ ଇଂରାଜୀରେ 3 ପଦବୀ ଖାଲି ଅଛି। ଯଦି ସରକାର ସେହି 3 ପଦବୀରେ ନିଯୁକ୍ତି ଦେଇଦିଅନ୍ତି ଶିକ୍ଷକମାନଙ୍କୁ, ତେବେ ଆମର ପଢ଼ିବାରେ କୌଣସି ବି ଅସୁବିଧା ହେବ ନାହିଁ ଏବଂ ପରୀକ୍ଷାରେ ବି ଆମେ ଭଲ କରିବୁ। ଏବଂ ଆମର ପ୍ରଧାନ ଶିକ୍ଷକ ବି ରିଟାୟାର୍ଡ଼ ହେବାକୁ ଯାଉଛନ୍ତି, ସେହି ପଦବୀ ଯଦି ସରକାର ଆମକୁ ପାଇଁ ନିଯୁକ୍ତି କରିଦିଅନ୍ତି, ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ। ଅବଗତ କରାଇଦେବାକୁ ଚାହେଁ ଯେ ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ଥିବା ସ୍ଥଳେ 3 ଶିକ୍ଷକ PCM ଏବଂ TG ଆର୍ଟ୍ସ ଏବଂ TG ସାଇନ୍ସ ବିଭିନ୍ନ ପଦବୀ ବର୍ତ୍ତମାନ ସୁଦ୍ଧା ଫାଙ୍କା ଅଛି। ବର୍ତ୍ତମାନ ଆମ ବିଦ୍ୟାଳୟରେ ଯିଏ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ସତ୍ୟନାରାୟଣ ନାୟକ ମହୋଦୟ, ସେ 30 ନଭେମ୍ବରରେ ସେ ରିଟାୟାରମେଣ୍ଟ ନେବେ। ତେଣୁ ୟା ପରକୁ ସ୍କୁଲର ଦୟନୀୟ ଅବସ୍ଥା ହେବ, ଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। 5T ଅନ୍ତର୍ଗତ ଏ ଯେଉଁ ଟ୍ରାନ୍ସଫର୍ମେସନ୍ କରାଗଲା ଏ ବିଦ୍ୟାଳୟକୁ, ଟ୍ରାନ୍ସଫର୍ମେସନ୍ ପରେ ମଧ୍ୟ ଶିକ୍ଷକଙ୍କର ଅଭାବ
ଖେଳ ପଡ଼ିଆର ଅଭାବ, ଶ୍ରେଣୀଗୃହର ଅଭାବ ଏବଂ ଅଦ୍ୟାବଧି ଛଅ ମାସ ଧରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ଯାଇସାରିଥିବା ପରେ ମଧ୍ୟ ଅଦ୍ୟାବଧି ଲାବୋରେଟୋରୀ ଏଠି ହୋଇପାରିନାହିଁ, ଖେଳ ପଡ଼ିଆର ସୁରକ୍ଷା କରାଯାଇପାରିନାହିଁ ବା ଉନ୍ନତିକରଣ କରାଯାଇପାରିନାହିଁ। ଏଠି ମୁଁ କହି ରଖିବା ପାଇଁ ଚାହେଁ, ଆମ ବିଦ୍ୟାଳୟ ଦୀର୍ଘ ଦଶ ବର୍ଷ ଧରି ଆମ ବିଦ୍ୟାଳୟରେ ଯେଉଁ ଛାତ୍ରୀମାନେ ଅଛନ୍ତି ଆଦିବାସୀ ଏବଂ ସାଧାରଣ ବର୍ଗର, ମିଳିତ ଭାବରେ ବହୁବାର ରାଜ୍ୟ ଏବଂ ଜାତୀୟ ସ୍ତରରେ କ୍ରୀଡ଼ା ପ୍ରଦର୍ଶନ କରି ସେମାନେ ସମ୍ମାନିତ ହୋଇଛନ୍ତି। କିନ୍ତୁ କ୍ରୀଡ଼ାକୁ ସବୁଦିନ ପାଇଁ ଅଭ୍ୟାସରେ ପରିଣତ କରିବା ପାଇଁ ତାଙ୍କର ପଡ଼ିଆର ସୁବିଧା ନାହିଁ। ସେଥିପାଇଁ ବହୁବାର ବିଭାଗୀୟ କର୍ତ୍ତୃପକ୍ଷ ଏବଂ ରାଜନେତାମାନଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ଅଦ୍ୟାବଧି ପଡ଼ିଆର ଉନ୍ନତିକରଣ ହୋଇପାରିଲା ନାହିଁ। ବିଭିନ୍ନ ସମୟରେ ପ୍ରଶାସନିକ କ୍ଷେତ୍ରରେ ଆମେ ସମସ୍ତେ SMDC ଏବଂ SMC ଏବଂ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ବହୁ ଭାବରେ ଦାବି କରିଛନ୍ତି, ପିଅନ ପୋଷ୍ଟଟିଏ ନାହିଁ, ଡେପୁଟେସନରେ ଅଣାଯାଇ ଗୋପୀନାଥପୁରରୁ ଏଠି ଜଣକୁ କାର୍ଯ୍ୟ କରାଯାଉଛି, ପରମାନେଣ୍ଟ ପିଅନ ଆମ ବିଦ୍ୟାଳୟରେ ନାହାନ୍ତି, ତିନି ଜଣ ପିଅନ ଥିଲେ ସେମାନେ ସମସ୍ତେ ରିଟାୟାର୍ଡ କରିଛନ୍ତି। ଆମ ବିଦ୍ୟାଳୟରେ ତିନି ଜଣ ଶିକ୍ଷକ ନାହାନ୍ତି, ପ୍ରଥମେ PCM ର ଏବଂ ଆର୍ଟ ଟିଚର ଜଣେ ନାହାନ୍ତି, ଦୁଇ ଜଣ ଆର୍ଟ ଟିଚର ନାହାନ୍ତି ଏବଂ ଜଣେ ଟିଚର ଆମର ଦୀର୍ଘ ବର୍ଷ ହେଲା ଅଛନ୍ତି ଡେପୁଟେସନରେ, ଏଠି ଦରମା ନେଉଛନ୍ତି କିନ୍ତୁ ଆମର ଏଠି ସେ ପୋଷ୍ଟରୁ ପୋଷ୍ଟିଂ ହୋଇପାରୁନାହିଁ। ତିନି ଜଣ ପିଅନ ବିଲକୁଲ ନାହାନ୍ତି, ଡେପୁଟେସନରେ ଚାଲିଛି, ଜଣିଆ ଆସୁଛି, କ୍ଲରିକାଲ ଆମର ନାହାନ୍ତି, କ୍ଲର୍କ ଦୀର୍ଘ ଦିନରୁ ନାହାନ୍ତି କି ପିଅନ କେହି ନାହାନ୍ତି। ଛୁଆ ଆମର ଯଥେଷ୍ଟ 363 ପିଲା, କ୍ଲାସରୁମ୍ର ଅଭାବ ଅଛି, ଟିଚରମାନଙ୍କ ଅଭାବ ଦ୍ୱାରା ଆମର ଛୁଆଙ୍କର ପାଠପଢ଼ାରେ ବ୍ୟାଘାତ ଘଟୁଛି, ଦଶମ ଶ୍ରେଣୀ ପରୀକ୍ଷା ଛୁଆମାନେ ଦେଉଛନ୍ତି ସେଥିରେ ତାଙ୍କର ଅସୁବିଧା ହେଉଛି। ତା ସହିତ ଆମ ସ୍କୁଲଟି 5T ଯାଇଛି, 5T ଆମେ ଅଲରେଡ଼ି 38 ଲକ୍ଷ ଟଙ୍କା BDO ଆକାଉଣ୍ଟକୁ ପଠାଇ ଦେଇଛୁ, କିନ୍ତୁ ତା ପରିବର୍ତ୍ତେ ବି ଆମ ସ୍କୁଲରେ କୌଣସି କାମ ହୋଇନାହିଁ, ବିଶେଷ କରିକି ସାଇନ୍ସ ଲ୍ୟାବ୍, ଖେଳ ପଡ଼ିଆ ଇନକମ୍ପ୍ଲିଟ୍, ପାଣି ବ୍ୟବସ୍ଥା ଜମା ନାହିଁ, ଟଏଲେଟ୍ ମଧ୍ୟ ହୋଇନି, ସବୁ ରକମ ଅବ୍ୟବସ୍ଥା ଭିତରେ ଅଛି। ଆମେ ବାରମ୍ବାର ସମସ୍ତଙ୍କୁ ଜଣାଇଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ସାର୍, ଆଗରପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟର କିଛି ପ୍ରଶ୍ନ ଆପଣଙ୍କୁ ପଚାରୁଛି ସାର୍, ସେ ସମ୍ବନ୍ଧରେ କିଛି ଜାଣିବା ପାଇଁ ଚାହୁଁଛି ଯେ ଆଗରପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ଆଉ ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ଭୋଗ କରୁଛନ୍ତି, ତାହେଲେ ସାର୍ ଶିକ୍ଷକ କେବେ ଦିଆଯିବ ସାର୍ ଟିକେ କହିବେ କି ସେ ବାବଦରେ? ଶିକ୍ଷକ ନାହାନ୍ତି ମାନେ କ'ଣ ଟୋଟାଲି ଶିକ୍ଷକ ନାହାନ୍ତି? ମୁଁ ତାକୁ ବୁଝିଲେ କହିବି, କାହିଁକି ନା ଆମର ସେମିତି ଟୋଟାଲି ଟିଚର ନଥିବା ସ୍କୁଲ ଅଗରପଡ଼ା ଗାର୍ଲ ସ୍କୁଲରେ ଆମର ଟିଚର ଅଛନ୍ତି, କିନ୍ତୁ କୋଉ ବିଭାଗରେ ଖାଲି ରହିଛି? ବିଜ୍ଞାନ ହେଲା ଆମର ଦୁଇଟା ପୋଷ୍ଟ, ଆଜ୍ଞା, ବିଜ୍ଞାନ ହେଲା ଆମର PCM ଆଉ CBJ, PCM ଆଉ CBJ କୋଉଟା ଖାଲି ରହିଛି? ନାଇଁ, କଳାରେ ଦୁଇଟା, ସେ ଆମର ସାଂକ୍ସନ ପୋଷ୍ଟ ଦୁଇଟା ଅଛି, ଆଜ୍ଞା। ତେଣୁ ମତେ ଟିକେ ବାପା ଟିକେ ଦେଖିକି ମୁଁ ତାର ଉପରେ